नमस्कार. हेलो नाही नमस्कार. ମୁଁ ପୁପୁଲ ଚନ ମୁଁ ପୁପୁଲଚନ ଗେଲ୍ହା ପୁଅ ଗେଲା ପୁଅ. କାଇଁ ମୋ ଚ୍ୟାନେଲକୁ କାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କରୁନ, ଲାଇକ୍ କରୁନ, ଲାଇକ୍ କରୁନ, ସେୟାର କରୁନ, ସେୟାର କରୁନ. ମୋତେ ଟିକେ ସପୋର୍ଟ କର. ନା ନା ये बात छोड़ो. ମୁଁ ବାତ କରିବି କି ମୋ ବାତ କି ଏଇ ପଳା ମୁଁ କି ବାତ କରିବି ଆଁ ବାତ ତୁ ଏଇଠିକି ଏପଟେ ଆସୁନୁ. ନା ଆରେ ଆସିଛ ଦେଖିବ ଆସୁନ ଏପଟେ. ନା थैंक यू वेरी मच से तर कॉलेज ଥ୍ୟାଙ୍କ ୟୁ ଭେରି ମଚ୍ କହିଦେବୁ. ना ସେଇଟା ଗୋଟେ ବଢିଆ ତମ ସ୍କୁଲରେ ପୁପୁଲ କ'ଣ ହେଉଛି? ନା କାଇଁ କେନ ଆଉ କହୁନ ତମ ସ୍କୁଲରେ କ'ଣ ହେଉଛି? ଏକାଥରେ ବର୍ଷା ହେଉଛି ଦେଖିବୁ. ବର୍ଷା ଯିବୁ ବୁଲିବାକୁ. ମମି ହଁ କଣ ଗପଟା କହୁଛି थैंक यू वेरी मच ସେ ଗପ କଣ କାଲି କହୁନ ଥ୍ୟାଙ୍କ ୟୁ ଭେରି ମଚ୍. ନା ଆଉ ସେ ଗପଟା ତୁ ଶୁଣେ ତମ ସ୍କୁଲରେ କ'ଣ ହେଉଛି ଆଗ କହିଲି. ତମ ସ୍କୁଲରେ କିଏ ପ୍ରାର୍ଥନା ଗୋଟେ କହିଦେଲି କହ. ତୁ କହିଲେ ତାପରେ ମୁଁ କହିବି ଥ୍ୟାଙ୍କ ୟୁ ଭେରି ମଚ୍ କହିଦେ. ନା ନା ତ କଣ ହାଁ ସେଇଟା ତୁ କହିଲେ ସିନା ମୁଁ କହିବି. ନା ତୁ ଆର କହିଛି ପୁରା ବର୍ଷା ହଉଛି. ସ୍କୁଲରେ ବର୍ଷା ହେଉଛି କେମିତି? ଏ ଭାଇ ଏମିତି ବର୍ଷା ହେଉଛି. ତୁ ସ୍କୁଲ ଯାଉଛୁ କେମିତି? ମୁଁ ଜାଣେ କେମିତି ଖାଲି ଏମିତି ଯାଉଛି. ଏମିତି ଏମିତି ଯାଉଛୁ. ଆଉ ହେଉଛି ତୋତେ ନେଉଛି କିଏ? ତୁ ଚାଲି ଚାଲି ଯାଉଛୁ ନା ସାଇକେଲରେ ଯାଉଛୁ ନା ଗାଡ଼ିରେ ଯାଉଛୁ? ଗାଡ଼ି ଯାଉଛି କାହା ଗାଡ଼ିରେ ଯାଉଛୁ? ଅମି ସାର୍ ମମି ସାଙ୍ଗରେ ଯାଉଛୁ? ଅମି ସାର୍ଙ୍କ ଗାଡ଼ିରେ ଯାଉଛୁ? ଆଉ ତମ ସ୍କୁଲରେ କେଉଁ ସାର୍ ଅଛନ୍ତି? ଅମି ସାର୍ ଆଉ କିଏ? ଆଉ ହେଉଛି କମାଲ କମାଲ ନା କମଳା? କମାଲ ଆଉ କିଏ? ଆଉ ଜାନେ ମୁଁ ଆଉ ଗୀତା ଗୁରୁମା? ଗୀତା ଗୁରୁମା ଆଉ ଲିଜା ଗୁରୁମା? ଆଲିଜା ଗୁରୁମା ଆଉ କିଏ? ଆଉ ଆଉ ତ ଆଣ୍ଟି? ଆଣ୍ଟି ଆଉ କିଏ? ଆଉ ହେଉଛି ଗୁରୁଜୀ ଗୁରୁଜୀ ଏତେ ଅଛନ୍ତି. ଆଉ ତମର କ'ଣ କ'ଣ ପ୍ରାର୍ଥନା ହୁଏ ସ୍କୁଲରେ? ଜନ କେମିତି ତମର ହୁଏ ଟିକେ କହ. ଆରେ ଜନ ଭାବେ ପିଲାମାନେ କ'ଣ କୁହନ୍ତି? ପିଲାମାନେ ଲାଇନ୍ ହେଇଯାଏ କେମିତି କୁହନ୍ତି? ହଁ ଲାଇନି ବସ କ'ଣ କୁହନ୍ତି ପିଲାମାନେ? ପିଲାମାନେ ପିଲାମାନେ କ'ଣ ପିଲାମାନେ ପିଲାମାନେ ମାନେ ତମେ ପ୍ରାର୍ଥନା କରିବାକୁ କ'ଣ କୁହନ୍ତି? ପିଲାମାନେ ଲାଇନ୍ ହେଇଯାଅ ନା କ'ଣ? କହୁନୁ ଟିକେ କ'ଣ କୁହନ୍ତି କହ. ଗୋଟେ ଗୀତ ଗାଇଲି ଜନଗଣ ଗାଏ. ଥରେ ଗାଇପାରିବି ଆଁ ଥରେ ଗାଇପାରିବି ଥରେ ନ ଗା ରେ ଗା ଭଲକିନା ଗାରେ. ଜନଗଣ କେମିତି ତମ ସ୍କୁଲରେ ଗାଆନ୍ତି? ପିଲାମାନେ ଲାଇନ୍ ହେଇଯାଅ କ'ଣ କୁହନ୍ତି? ଲାଇନି ପାଠ ଲାଇନ୍ ହେଇକି ପାଠ ପଢ଼. ଆଉ ପ୍ରାର୍ଥନା କ'ଣ କରା ହୁଏ ତମ ସ୍କୁଲରେ? ଜନଗଣ ଜନଗଣ କହୁନୁ ଟିକେ. ହେଉଛି ଜନଗଣ ନାୟକ ଜୟଖେ ଭାରତ ବାତି ବେରି ଅଛି ନା ଥାନରା. ଏଇଟା ଜନଗଣ. ଏଇଟା କି ଜନଗଣ? ଏ ଜନଗଣ ଅଧିନାୟକ ଜୟଖେ. ଆଉ ଯେଉଁ କୁହନ୍ତି ନା କ'ଣ କହିଲୁ ଗଣେଶ ବିଘ୍ନେଶ କେମିତି କୁହନ୍ତି? ହ୍ୟାଲୋ ଭାଇ ନମସ୍କାର. ନମ ଗଣେଶ ବିଘ୍ନେଶ ଟିକେ କହ ଟିକେ. ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ. ସେଟା ଆଉ ହେଉଛି ୟାକୁ ଭିଡ଼ିଓ କରିବୁ. କ'ଣ ହେଇଛି? ଭିଡ଼ିଓ କରିବ ତ ସାଙ୍ଗ କରିବିନି. ସାଙ୍ଗ କରିବୁନି? ମମି କି ସାଙ୍ଗ ନ କରେ? ମମି ଏକା ଏକା ରହିବ? ସ୍କୁଲରେ କ'ଣ ପାଠ ପଢ଼ା ଦେଇଛନ୍ତି? ଏଇଟା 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 କ'ଣ ଲେଖା ହେଇଛି? ଏଇଟା ଏପଟଟା ଏଇଟା ଏଇଟା ଏଇଚ୍ ଏନ୍ ଏନ୍ ଏନ୍ଟା ଏମିତି ଲେଖିବୁ. କେମିତି ଲୋ ଏଇଟା ଏମିତି ଟିକେ ବାଙ୍କି ଦେବୁ. କାହିଁକି ହଉଛୁ ଲୋ କାହିଁକି ଏମିତି ହଉଛୁ ଲୋ? କିଏ ଲୋ ହେଲା? କାହିଁକି ଏମିତି ଏମିତି ଟ୍ରେନ୍ ହବ ଏମିତି କଲେ ଏଜ୍ ହେଇଯାଉଛି. ହେଇଯାଇଛି. ବସ୍
ଏଇଟା କ'ଣଟା ବଜେଇଲୁ ଆଉ ଥରେ ନା ଏଇଟା ଏଇଟା ଆଣିଥିଲୁ କେଉଁଠୁ ଏଇଟା ଆଣିଥିଲୁ କେଉଁଠୁ ଗାଡ଼ି ବାଲା ଗାଡ଼ିବାଲା ଘରୁ ଆଣିଥିଲୁ ହଁ ଆଉ ବଜଉନୁ ବଜା ଶିଖଛୁ ନା ଝରକାଟା କାହିଁ ବନ୍ଦ କରୁଛୁ ପାଣି ଅଛି ନା କିଛି ପଡ଼ିବନି ଥାଉ ବଜଉନୁ ନେ ବାଜୁ ଆଉ ତୋ ନାଁ କ'ଣଟେ କହିଲୁ ହାଁ ତୋ ନାଁ କ'ଣଟେ କହିଲୁ ମୋ ନା ପୁପୁଲ କୁମାର ଚିରଞ୍ଜିତ ମହାପାତ୍ର ଆଉ ତୋ ବାବା ନାଁ କ'ଣ ମୋ ବାବା ନା ହେଉଛି କୁମାର ଚିରଞ୍ଜିତ ବାବା ନା ବାପା ନା କୁମାର ଗୌରବ ମହାପାତ୍ର ମମି ନା ଆମେ ଜ୍ୟୋତି ଦେଖା ପଡ଼ିଲା ହଁ ଆଉ ତୋର କେଉଁ କ୍ଲାସ୍ ହେଲା ଏଇଟା ମୋ କେଜି କେଜି ଦୁ KG1 ହେଲାଣି କେଉଁ ସ୍କୁଲରେ ପଢ଼ୁଛୁ ମୁଁ ସ୍କୁଲରେ ପଢ଼ୁଛି ମୁଁ 50 ଜଣ କରିଛି ତୁ ସ୍କୁଲରେ ପଢ଼ୁଛୁ ପ୍ରଥମ ଶ୍ରେଣୀରେ ପଢ଼ୁଛୁ ବଢ଼ିଆ କରୁଛୁ